ଭିଜିଲାନ୍ସ ଜାଲରେ ସୁପରଭାଇଜର ଦିଦି ଅଙ୍ଗନବାଡ଼ି ଚାକିରି କରିଦେବା ପାଇଁ 80,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ସିନାପାଲି ଚଟିଆଗୁଡ଼ା ସେକ୍ଟର ସୁପରଭାଇଜର ହର୍ଷମଣି ମହାନନ୍ଦ। ସୂଚନା ଅନୁସାରେ ସିନାପାଲି ଶାଗୁନବାଡ଼ି ସେକ୍ଟର ଅଙ୍ଗନବାଡ଼ି କେନ୍ଦ୍ର 2ର ଅଙ୍ଗନବାଡ଼ି ପଦବୀ ପାଇଁ ଆବେଦନକାରୀଙ୍କ ଭାଇଙ୍କଠାରୁ ଚାକିରି କରିଦେବା ପାଇଁ ଚଟିଆଗୁଡ଼ା ସେକ୍ଟର ସୁପରଭାଇଜର 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସିନାପାଲି ସହରସ୍ଥିତ ବସ୍ଷ୍ଟାଣ୍ଡ ନିକଟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କଳାହାଣ୍ଡି ନୂଆପଡ଼ା ନବରଙ୍ଗପୁର ଭିଜିଲାନ୍ସ ଦଳ ଏକାକି ଏଥିରେ ସାମିଲ ହୋଇଥିବା ସୂଚନା ମିଳିଛି। ସାର୍ କୁହନ୍ତୁ ଯେ ଆଜି ଭିଜିଲାନ୍ସ ରେଡ୍ ହେଲା ସିନାପାଲିରେ, କେନ୍ ରେଡ୍ ହେଲା ଆଉ କେନ୍ କେନ୍ ଜାଗାରେ ରେଡ୍ ହେଇଛି ସବୁ କଥା ଟିକେ କୁହନ୍ତୁ। ସିନାପାଲି ବ୍ଲକ ଅଧୀନରେ ଛଟିଆଗୁଡ଼ା ସେକ୍ଟରର ଅଙ୍ଗନବାଡ଼ି ଛଟିଆଗୁଡ଼ା ସେକ୍ଟରର ଶାଗୁନବାଡ଼ି ଗାଁରେ ଅଙ୍ଗନବାଡ଼ି ୱାର୍କର ପାଇଁ ବୋଲି ବିଜ୍ଞାପନ ବାହାରିଥିଲା। ଆଉ ସେଇ ଗାଁର ଜଣେ ଝିଅକୁ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି କରାଇଦେବା ପାଇଁ ବୋଲି ଛଟିଆଗୁଡ଼ା ସେକ୍ଟରର ICDS ସୁପରଭାଇଜର ବର୍ଷ ଦେଇ ଆଜି 80,000 ଟଙ୍କା ଲାଞ୍ଚ ନେଲା ବେଳେ ସିନାପାଲି ବସ୍ଷ୍ଟାଣ୍ଡ ଉପରେ ଧରା ପଡ଼ିଛନ୍ତି। ସାର୍ କେତେଟା ଜାଗାରେ ରେଡ଼ି ଆଜି ତାଙ୍କର ଭଡ଼ାଘର ଖରିଆରରେ ଥିବା ଭଡ଼ାଘରରେ ରେଡ଼ ଚାଲିଛି ଆଉ ତା ନିଜ ଗାଁ ବୋଡ଼େନ ଥାନା ଅଧୀନରେ ଥିବା ଅଁଳାପଟାରେ ବି ଭଡ଼ା ଚାଲିଛି। ସାର୍ ଅଭିଯୋଗ କେବେ ହୋଇଥିଲା ଆଉ କେଉଁ କେଉଁ ଜିନିଷ ବି ବର୍ତ୍ତମାନ ଜବତ କରାହେଇଛି? ଅଭିଯୋଗ ଗତକାଲି ଅଭିଯୋଗ କରିଥିଲେ, ତାଙ୍କର ଅଭିଯୋଗ ଆଧାରରେ ଆଜି ରେଡ଼ କରାହେଲା ସିନାପାଲି ବସ୍ଷ୍ଟାଣ୍ଡ ଉପରେ। ସେ ଖରିଆରରୁ ବସ୍ରେ ଆସିକି ବସ୍ଷ୍ଟାଣ୍ଡ ଉପରେ ଟଙ୍କା ଯେତେବେଳେ ରିସିଭ୍ କଲେ ତାକୁ ଆମେ ଧରିଲୁ। 80,000 ଟଙ୍କା ତାଙ୍କର ଭ୍ୟାନିଟି ବ୍ୟାଗ୍ରୁ ଜବତ କରାଯାଇଛି ଆଉ ତାଙ୍କର ହ୍ୟାଣ୍ଡୱାଶ୍ ନିଆହେଇଛି, ହ୍ୟାଣ୍ଡୱାଶ୍ ବି ତା'ର ନାଲି କଲର୍ ବାହାରିଛି। ବର୍ତ୍ତମାନ ଆମର 3ଟା ଟିମ୍ ଅଛି, ଗୋଟେ ଟିମ୍ ଏଇଠି ତାଙ୍କର ଅଫିସରେ ରେଡ୍ କରୁଛନ୍ତି, ଆଉ ଗୋଟେ ଟିମ୍ ଖରିଆର ତାଙ୍କର ଭଡ଼ାଘରେ ରେଡ୍ କରୁଛନ୍ତି, ଆଉ ଗୋଟେ ତାଙ୍କର ନିଜ ପୈତୃକ ବାସଭବନରେ ଅଁଳାଭଟାରେ ରେଡ୍ ଚାଲିଛି। ଭିଜିଲାନ୍ସର କେଉଁ କେଉଁ ଟିମ୍ ଏଥିରେ ସାମିଲ ଅଛି ସାର୍? ଭିଜିଲାନ୍ସର 3ଟା ଟିମ୍ ଭିଜିଲାନ୍ସର। ବ୍ୟୁରୋ ରିପୋର୍ଟ, ସକାଳ ଖବର।